नमस्कार, भाग्यदर्शन कार्यक्रम को आपण मानक बहुत बहुत स्वागत करुच्छे। मो प्रज्ञा सबुदिन पर आज भी जानवा कौन रही आज पंचांग एवं सहित मेष राशि ठीक मीनराशि पर्यटन व्यक्ति मान कौन रही शुभाशुभ फल। आज हूँ 2 तारीख डिसेम्बर मस 2022 मसीहा शुक्रवार अच्छी मार्गशीर मसर शुक्ल पक्ष अच्छी चंद्रमा अच्छा मीन राशि नवमी रही तिथि सकाल 6:15 पर आसीजीव दशमी उत्तर भाद्रपद नक्षत्र रे चंद्रमा अच्छा 10:14 रु 11:35 पर्यंत राहु काल समय रही समय आपण कौन शुभ कार्य न करिबाटा ठीक रहिबो। 17:36 रु 9:40 पर्यंत अति शुभ समय अच्छी ए समय आपण किछि भी शुभ कार्य करिपारिबे। कलम साग जदि आज न खाद्य न नेउछंती एहा आपणकर स्वास्थ्य पई बहुत भल रहिबो। बिछा धन मीन राशि आज घात बार अच्छी धनुराशि आज घात चंद्र अच्छे चंद्र सुधे जदि देखा तेरे वृष राशि मिथुन राशि कन्या राशि तुला राशि मकर राशि एवं मीन राशि व्यक्ति विशेष मानकर आज चंद्र सुधि रही थिला। आज दिन पंचांग जानवा प्रत्येक राशि विषय में प्रथम जानवा मेष राशि विषय में मेष राशि आज आपणकर खर्च बहुत रही पाद चला बाट बेस चलिए गाड़ी खराब हो जाए इमोशन बहुत आज आपण रोक आपण लोक संपर्क आपण कौन सी जगार गोटे जगह को जाती जगह आप आसवाक इच्छा नहीं छोट हूँ कि बड़ हूँ से जो स्थान को जिते आप छाड़े ना से समय आज आपको बहुत कष्ट लगे इमोशन को रखिपारे आखिर लुह बहुत बाहर छोट पा मान तो जिदी धरवे इमोशनटा रुँ जिदीटा आज बढ़ से कार्यटा को हिसाब से करार अच्छे माँ बापा कि कहीं बेस गाड़ी खेले कांदे कष्ट अनुभव करेंगे बेसी दुईट जिनस संपर्क छिड़े जापे ना संपर्क दूरे जापे संपर्क दूरे भी दुई प्रकार गोटे संपर्क भल कार्य सपोज आम दूर को गले कि गोटे कार्य अटकी गले एमती यू जिनस आज आपण सहित घटव विशेष भाव में इमोशनटा बेस आज फिल करेंगे कौन सी जिनस चोरी हो जापे नष्ट हो जापे ये सब किसी आपणकर हो जापे कौन सी संपर्क को आदि चाहिए बांधापी बांधि पारे ना कि धक्का मिल पाए आज आपन को आपंकि भूल बुझी पारती डिस्टर्ब रे कि जदि शुभ कार्य आपणकर अर्थ खर्च कर अच्छी तो से आपणकर खर्च हो शुभ कार्य जो दान धर्म दान पुण्य करेंगे आपणकर कौन ट्रस्ट को देवे कौन समाज सेवा करेंगे मंदिर निर्माण कार्य देवे ये सब आपणकर रोत भल रिन एमती भाव रु बुझे विचारे कि आप आज प्राक्टिकाल जातु इमोशन हेले कष्ट बहुत आसव संपर्क को नहीं हालाका कष्ट तो निश्चय भाव आज आसणर शुभ रंग आपण लाल शुभ अंक 9.25% भाग्य आपण सहित रही मीठा दही खाई घर बाहर शुभ रिन आपण वृष राशि लाभवान बहुत रे अर्थ आपण को बहुत अधिक आसब मनर इच्छा अनुसार खर्च बढ़ खर्च करेंगे आज जमी मन चाहूला बहुत खर्च आज करेंगे आज दिन को केमती भाव बहुत भल रिषय भी आग को किसी स्टेप ने मैंने ये मुहूर्त को अपने एंजॉय करले ता पर मुहूर्तर किसी प्लान करने लोक संपर्क बढ़िबो बिजनेस रे सफलता मिलिबो बिजनेस रे बहुत अधिक अर्थ आसिबो जो धन आपणकर अटकी रही थिला से धन को आपण फेरी पाइबे खाद्य को नहीं किसी गोटे उणा रही थिला आपण भितरे से खाद्यर समस्या दूर हेबो माने आपण को बहुत भल खाद्य भल होटल भल जगह जे कहा हाथ रंधा आपन को दरकार थिला तो ये जो कष्ट थिला ये कष्ट दूर हेबो माने आपण कोन से जगह खाद्य खाए नेउ नथुले से जगह आपन को खाद्यर समस्या जहा थिला सेटा ही आपण को दूर हेबो जो माने यूट्यूबर अछंती जो माने को सोशल मीडिया रे ही अर्थ आसुछे से मन को पई आशा ठारो अधिक अर्थ से मन को पाख को आसीबो विद्या क्षेत्र बहुत भल रही चाकरी जो मैंने करिछंती सरकारी हो कि बेसरकारी हो से मानक पई बहुत भल रहिबो शुभ रंग आपण को पई धळा शुभ अंक 6.96% भाग्य आपण को सहित रहिछि आज कौन सी असहाय नारी को राशि लड्डू सधार सहित खाइबा को दियंतु शुभ फल प्राप्ति हेबो। मिथुन राशि कार्यक्षेत्र रे आपण को बहु सफलता प्राप्त हेबो
ଯେଉଁମାନେ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଟିଚର୍ ଅଛନ୍ତି, ପ୍ରଫେସର୍ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଯେତେବେଳେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଆଜି ଯାହା କାର୍ଯ୍ୟ କରିବେ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ, ଘରେ ହେଉ ବାହାରେ ହେଉ, ଖାଲି ଯେଉଁମାନେ ଚାକିରି କରିଛନ୍ତି, କର୍ମମୟ ଜୀବନ ଅଛନ୍ତି ସେମାନେ ନୁହନ୍ତି, ଘରେ ଯେଉଁ ମହିଳାଟି ରୋଷେଇ କରୁଛି ସେ ବି ତାଗୁଡ଼ିକ କାର୍ଯ୍ୟ କରୁଛନ୍ତି ନା ନାହିଁ। ଯେଉଁମାନେ ଆଜି ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିଯିବ। ଅଧିକ ବହୁତ ଭଲ ଜିନିଷ ଆପଣଙ୍କ ସହିତ ଆଜି ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବାଟା ଆପଣଙ୍କ ପାଇଁ କଷ୍ଟ ଲାଗିବ। ଆପଣଙ୍କର ଇଚ୍ଛା ନଥିବ କିନ୍ତୁ ବାଧ୍ୟ ବାଧକତାରେ ଆଜି ଆପଣ ସେ ଜାଗାକୁ ଯାତ୍ରା କରିବେ। ଏତେଟା ଯିବ ନାହିଁ, ଆପଣଙ୍କର ଇଚ୍ଛା ଅନୁସାରେ ଯିବ ନାହିଁ, ଯାତ୍ରା ଯିବେ କିନ୍ତୁ ମନଟା ଆପଣଙ୍କର ସେଠି ଲଟକିକି ରହିବ ନାହିଁ, ମନକୁ କଷ୍ଟ ଆସିବ। ଶୁଭରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭଙ୍କ ସାଥ 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟର ଉନ୍ନତି, ଖୁସି ବହୁତ ରହିବେ। ଏକ ନୂଆ ଘଟଣା ଆପଣଙ୍କ ସହିତ ଘଟିବ। ବହୁତ ବର୍ଷ ହେଲା ଅଟକିଥିବା କିଛି ସମ୍ପର୍କ, କିଛି ଖୁସିର ଡୋରି ଲାଗିବ। ଆପଣ କୌଣସି ସମ୍ପର୍କକୁ ପାଇବା ପାଇଁ ଚାହୁଁଥିଲେ, କୌଣସି ବନ୍ଧନରେ ବାନ୍ଧି ହେବାକୁ ଚାହୁଁଥିଲେ, ବା ଆପଣଙ୍କ ଠାରୁ କାହାଠୁ କିଛି ଆଶା କରୁଥିଲେ, ଏହା ଆପଣଙ୍କୁ ମିଳିଯିବ। କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଘଟିବ, ଯେଉଁଟା ଶୁଭ ପରିବର୍ତ୍ତନ ହେବ। କୌଣସି ଗୁରୁଙ୍କର ଆଶୀର୍ବାଦ ମିଳିବ, ଘରେ ବହୁତ ପୂଜାପାଠ କରିବେ। ଆପଣଙ୍କର ଖୁସି, ଆଜି ଯାହା ସହିତ ବସିବେ, ଯାହା ସହିତ ମିଶିବେ, ଯେଉଁ ବ୍ୟକ୍ତିଙ୍କୁ ଆପଣ ଆଜି ଭେଟିବେ ବା ଯାହାକୁ ଆପଣ ଆଜି ଚାହିଁବେ, ସେ ଆପଣଙ୍କର ସପୋର୍ଟରେ, ମାନେ ଆପଣଙ୍କର ମନ ଚାହୁଁଥିବା କିଛି ଘଟଣା, କିଛି ବ୍ୟକ୍ତି, କିଛି ସ୍ଥାନ, ଏସବୁର ପରିବର୍ତ୍ତନ ଆପଣଙ୍କ ଦ୍ୱାରା ହେବ। ଆପଣ ଯାହା ଚାହିଁବେ ତାହା ଆଜି ପାଇବେ, ଆଉ ଯାହା ପାଇବେ ସେଇଟା ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ, ଆପଣଙ୍କ ପାଇଁ ଲକି ରହିବ। ଆପଣଙ୍କର ଲାଇଫ୍ରେ ଆଗକୁ କିଛି ସୁନ୍ଦର କାର୍ଯ୍ୟ ହେବା ପାଇଁ ଆଜି ସେ ଲୋକମାନଙ୍କ ସହିତ ମିଶୁଛନ୍ତି, ସେଇଭଳି ଘଟଣା ଆଜି ରହିବ। ବହୁତ ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ସଂସ୍କାର ଆସିବ ମନ ଭିତରେ, ସଂସ୍କାର ଆଣିବେ, ଆପଣଙ୍କର ଭାବନାର ପରିବର୍ତ୍ତନ ହେବ, ଶୁଭ ଚିନ୍ତା ମନ ଭିତରେ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2%। ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ବାହାରକୁ ଆସିପାରେ। ଆପଣ କୌଣସି ଜିନିଷକୁ ଲୁଚାଇବାକୁ ଚାହୁଁଥିଲେ, ତାହା ରହିବ ନାହିଁ, ଓପନ୍ ହୋଇଯିବ। ଯଦି ଆପଣ କୌଣସି ଏକ୍ସଟ୍ରା ରିଲେସନ୍ରେ ଅଛନ୍ତି, ଏକ୍ସଟ୍ରାଟା ସବୁବେଳେ ଖରାପ, ଏକ୍ସଟ୍ରା ରିଲେସନ୍ଟା ଆଜି ଆପଣଙ୍କୁ କିଛି ଏକ୍ସଟ୍ରା ପେ କରିବାକୁ ପଡ଼ିବ, ମାନେ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, ବା ଆପଣଙ୍କର ଭିତରେ କିଛି ସମସ୍ୟା ଦେଖାଦେଇପାରେ ପତି ପତ୍ନୀଙ୍କ ଭିତରେ। ଯଦି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣ ରିସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଯଦି ରିସର୍ଚ୍ଚରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, କୌଣସି ଘଟଣାକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଗୁଇନ୍ଦା ବିଭାଗରେ ଚାକିରି କରିଛନ୍ତି, ଯେଉଁଠି ଗୋଟେ ସତ୍ୟତାକୁ ବାହାର କରିବାକୁ ଅଛି, ସେ ଜାଗାରେ ଆପଣଙ୍କୁ ଆଜି ସତ୍ୟତା ବାହାରିଯିବ। ଆପଣ ଯଦି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ବାହାର ଦେଶର କିଛି ଯେଉଁଟାକି ଆମ ଦେଶ ପ୍ରତି କିଛି ନେଗେଟିଭ ରହିଲା କି, ସେଇ ଘଟଣାକୁ ଜାଣିବା ପାଇଁ ଗୁଇନ୍ଦା ଜିନିଷ ବାସ୍, ତା ଉପରେ ଯଦି ଆପଣଙ୍କର ଜବ୍ ଅଛି ବା ସେଇ କାର୍ଯ୍ୟ ଆପଣ କରୁଛନ୍ତି, କେବଳ ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯଦି ଆପଣ କୌଣସି ଶତ୍ରୁକୁ ହରାଇବା ପାଇଁ କିଛି ପ୍ଲାନ୍ କରୁଛନ୍ତି, ଆପଣଙ୍କ ମୁଣ୍ଡକୁ ବହୁତ ତୀକ୍ଷ୍ଣ ବୁଦ୍ଧି ଆଜି ଆସିବ। ଶତ୍ରୁକୁ କେମିତି ହରାଇବେ, ଏ କାର୍ଯ୍ୟକୁ କେମିତି କରିବେ, ଏଇଟା ସବୁ ଆପଣଙ୍କ ଭିତରକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1%। ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଚିହ୍ନା ଜଣା ଭିତରେ ଆଜି ଆପଣଙ୍କର ବିଭାଘର ଫାଇନାଲ୍ ହୋଇପାରେ, ବିଭାଘରର ଡେଟ୍ ଫାଇନାଲ୍ ହୋଇପାରେ, ନିର୍ବନ୍ଧର ଡେଟ୍ ଫାଇନାଲ୍ ହୋଇପାରେ, ବା ଆପଣଙ୍କର ଚିହ୍ନା ଜଣା ଭିତରେ କୌଣସି ପ୍ରସ୍ତାବ ଆସିପାରେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି, କିଛି ଆପଣଙ୍କର ସପିଂ କରିପାରନ୍ତି, ଏସବୁ କିଛି ହୋଇପାରେ। ଖୁସି ଆପଣଙ୍କୁ ବହୁତ ରହିବେ। ଆପଣଙ୍କର ବିଜନେସ୍ରେ ବହୁତ ଲାଭ ରହିବ। ଆଜି ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିବାକୁ ଚାହିଁପାରନ୍ତି, ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରିବେ, ବା ଆପଣଙ୍କର
ବିଜନେସ୍ ପାର୍ଟନର ସହିତ କିଛି ମନମାଳିନ୍ୟ ଥିଲା, ଏହା ଆପଣଙ୍କର ଦୂର ହୋଇଯିବ। ଶତ୍ରୁଙ୍କୁ ଆଜି ଆପଣ ଜିତିବେ। ଶତ୍ରୁ ଆପଣଙ୍କର ହଇରାଣ କରିବାକୁ ଚାହିଁଲେ ମଧ୍ୟ କରିପାରିବେ ନାହିଁ। କୌଣସି ଧନକୁ ନେଇ ଆପଣଙ୍କ ଭିତରେ ଅର୍ଥ ଆସିବ, ଧନ ଆସିବ, କିନ୍ତୁ କିଛି ଗୋଟେ ଖର୍ଚ୍ଚ କରିବାକୁ କିଏ ଚାହିଁବେ ବା କିଛି ଅର୍ଥର ନେବା ଦେବାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଆଜି ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ନିଜ ଲୋକ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ଆଜି ନିଜ ଲୋକଙ୍କୁ ସଦା ଆଦମ ପଟରି ଖାଇବ ନାହିଁ। ଆପଣ ନିଜ ଲୋକଙ୍କୁ ବିରୋଧ କରିବେ, ନିଜ ଲୋକ ଆପଣଙ୍କୁ ବି ବିରୋଧ କରିବେ। ପରିବାର ଭିତରେ ଶତ୍ରୁ ବଢ଼ିବେ, ଶତ୍ରୁ ମଧ୍ୟ ଦମନ ହେବେ। ଡିଷ୍ଟର୍ବ ଆଜି ବହୁତ ରହିବେ। ଲୋନ୍ ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ବ୍ୟାଙ୍କର ଲୋନ୍ ନ ନେଇ ଆପଣ ହ୍ୟାଣ୍ଡଲୋନ୍ରେ ଅଛନ୍ତି, ଏ ହ୍ୟାଣ୍ଡଲୋନ୍ ହିଁ ଆପଣଙ୍କୁ ବେଶୀ ସମସ୍ୟାରେ ପକାଇବ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି, କିଛି ପ୍ରୋବ୍ଲେମ୍ ଭିତରେ ଆପଣ ରହିପାରନ୍ତି ବା କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ମାନସିକ କଷ୍ଟ କିଛି ଆପଣଙ୍କର ରହିବ, କିଛି ବିବାଦ ଭିତରେ ଫସି ଯାଇପାରନ୍ତି। ପରିଶ୍ରମ ବହୁତ ଅଧିକ ରହିବ। ଯେତିକି ସମୟ ଆଜି ଆପଣ କୌଣସି କାର୍ଯ୍ୟ ନକରି ଚୁପ୍ ରହିବେ, ମାନେ କାହା କଥା ଭାବିବେନି, କୌଣସିଥିରେ ଆଜି ମୁଣ୍ଡ ଭରିବେନି, ସେହି ସମୟଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖୁସିରେ ଆଜି ପାଦ ତଳେ ଲାଗିବନି। ଭଲ ଖାଦ୍ୟ, ଭଲ ଉପହାର, ବୁଲାବୁଲି କରିବା, ଭଲ ଡ୍ରେସ୍ କିଣିବା, ସପିଂ କରିବା, ଏସବୁଥିରେ ଆଜି ଆପଣ ବ୍ୟସ୍ତ ରହିବେ। କୌଣସି ସବଜେକ୍ଟରେ ମାଷ୍ଟ୍ରି, କୌଣସି କଳା କ୍ଷେତ୍ରରେ ଆପଣଙ୍କର ପ୍ରଶଂସା, ଆପଣ ଏଭଳି ଏକ କାର୍ଯ୍ୟ କରିବେ, କୌଣସି ପ୍ରାଇଜ୍ ପାଇବା, କୌଣସି ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଉ ବା କୌଣସି ବିଥିରେ ଆଜି ଆପଣଙ୍କୁ ବହୁତ କିଛି ପ୍ରଶଂସା ମିଳିବ। ଆପଣଙ୍କର କାର୍ଯ୍ୟ ବହୁତ ସଫଳତା ଆଡ଼କୁ ଯିବ। ଆନନ୍ଦ ବହୁତ ରହିବେ, ଶୁଭ କାର୍ଯ୍ୟ ବହୁତ କରିବେ। ଆପଣଙ୍କର ସନ୍ତାନ କଷ୍ଟ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣ ସମ୍ମାନିତ ହେବେ। ବହୁତ ଦିନରୁ ଆପଣଙ୍କର ଭାଗ୍ୟର ଭାବୁଥିଲେ କି ଏଇଟା ମୋ ଲାଇଫ୍ରେ ଏମିତି ହେଇଛି, ନିଜର ଭାଗ୍ୟକୁ ଦୋଷ ଦେଉଥିଲେ, ନିଜର ଭାଗ୍ୟକୁ ନିନ୍ଦା କରୁଥିଲେ। ଆଜିର ଦିନ ଆପଣଙ୍କ ପାଇଁ ଐତିହାସିକ, ସ୍ମରଣୀୟ ହୋଇ ରହିବ। ଏତେ ସୁନ୍ଦର କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର କିଛି ଗୋଟେ ନୂଆ କାର୍ଯ୍ୟ, କିଛି ନୂତନ ଧରଣର ତାକୁ ଆପଣ ଆଜି କରିକି ଅନ୍ୟମାନଙ୍କ ସାମ୍ନାରେ ଉଦାହରଣ ପାଲଟିବେ। ଦିନଟି ଏତେ ଭଲ ଅଛି, ନିଜେ ବି ଅନୁଭବ କରିବେ ଆଜି ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ସଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଭିତରେ ଆପଣ ରହିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଦେଖାଦେବ। କୌଣସି ଘଟଣାର କିଛି ପରିବର୍ତ୍ତନକୁ ଆପଣ ଆଜି ନିଶ୍ଚୟ ଅନୁଭବ କରିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ, କିନ୍ତୁ ଯଦି ଘର ବନେଇଛନ୍ତି, ତାକୁ ନେଇ ଲୋନ୍ କରିଛନ୍ତି ବା କୌଣସି ଡିସ୍ପ୍ୟୁଟ୍, ସେ ଆପଣଙ୍କର ଜଏଣ୍ଟ ପ୍ରପର୍ଟି ରହିଛି, ଆପଣଙ୍କର କୌଣସି ବିବାଦ ଜଏଣ୍ଟ ଜାଗା ଉପରେ କିଛି ବିବାଦ ଚାଲିଛି, ସେଇ ତାର ସମସ୍ୟା ରହିବ। ଯଦି ଆପଣ ସିଙ୍ଗିଲ୍ ଓନର ଅଛନ୍ତି ତେବେ କିଛି ରହିବନି, ଯଦି କୌଣସି ପ୍ରପର୍ଟିର ଜଏଣ୍ଟ ହୋଇଯାଇଛନ୍ତି ତେବେ ତାକୁ ନେଇ କିଛି ଇସ୍ୟୁ ଆସିବ। ଆପଣଙ୍କର ଘରର ମରାମତି କାର୍ଯ୍ୟ ହେଲା ବା ଘର ଭାଙ୍ଗି ଯାଇଥିବା ଏସବୁ ଯଦି କିଛି ହେଇଛି, ତା ପାଇଁ ଅର୍ଥର କଷ୍ଟଟା ରହିବ। ଯଦି ଘରଟା ଭାଙ୍ଗି ଯାଇଛି ବା ଆପଣ ମରାମତି କରିବାକୁ ଚାହିଁଛନ୍ତି, ତାର ସମସ୍ୟାଟା ରହିବ। ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଅଛି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆଜି ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆଜି ଫୋନ୍ରେ ବହୁତ କଥା ହେବେ, ଦୁଇ ପ୍ରକାରର ଭଏସ୍ ସୁନ୍ଦର ବାର୍ତ୍ତା ଦେବେ। ଯଦି ଆପଣ କୌଣସି ପ୍ରବଚନ ଦେଉଛନ୍ତି, ଯଦି ଆପଣ କୌଣସି
ଭାଷାରେ ଆପଣଙ୍କର କଥାରେ ଅନ୍ୟର ହୃଦୟକୁ ଛୁଉଁଛନ୍ତି, ଅନ୍ୟକୁ ଆଧ୍ୟାତ୍ମିକ ଦିଗରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଶୁଭ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର କଥାକୁ ସାମ୍ନା ବ୍ୟକ୍ତି ରିସିଭ୍ କରିବେ, ଆପଣଙ୍କର ଅନୁସାରେ ଯେମିତି ଭାବରେ ଗୋଟେ ପରିବର୍ତ୍ତନ ପାଇଁ ଆପଣ ଚେଷ୍ଟା କରିଛନ୍ତି ତାକୁ ଅନ୍ୟମାନେ ବୁଝିବେ, ହୃଦୟକୁ ନେବେ, ଆପଣଙ୍କର କାର୍ଯ୍ୟକୁ ପାଳନ ମଧ୍ୟ କରିବେ। ଫୋନ୍ ଦ୍ୱାରା ଆପଣ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ, ସେଇ ଜାଗାକୁ ଆଜି ଯିବାକୁ ପଡ଼ିବ ନାହିଁ। ନୂଆ ଫୋନ୍ ଆପଣ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି, କିଣି ମଧ୍ୟ ପାରନ୍ତି। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ଫେରିବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ୟୁଟ୍ୟୁବର ଯଦି ଅଛନ୍ତି ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, କାନର ସମସ୍ୟା ଦୂର ହେବ, ପାଖ ପଡ଼ୋଶୀଙ୍କ ସହିତ ଆପଣଙ୍କର ଯଦି କିଛି ବିବାଦ ଥିଲା, ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ନିଜର ସାନ ଭଉଣୀ ବା ଆପଣଙ୍କର ସାନ ଭାଇ ଏଇମାନଙ୍କୁ ନେଇ ଆପଣଙ୍କର ସମସ୍ୟାର ସମାଧାନ ସେଇମାନଙ୍କ ଦ୍ୱାରା ହେବ। ଆପଣଙ୍କର ଲାଇଫ୍ ପାର୍ଟନର୍କୁ ନେଇ ଆପଣ ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି, ଛୋଟ ଯାତ୍ରା ମାନେ ଅଳ୍ପ ବାଟରେ ଆପଣ ଯିବା ଆସିବା କରିବେ, ବୁଲାବୁଲି କରିବାକୁ ବହୁତ ପସନ୍ଦ କରିବେ। ଖୁସି ଆଜି ବହୁତ ରହିବେ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ କିଛି ତୁଳସୀ ବୃକ୍ଷମୂଳ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭରାଶି, ଆଜି ଧନ ଆସିବ, କଥା କହି ଅର୍ଥ ଇନକମ୍ କରିବେ, ପରିବାର ଭିତରେ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ପରିବାର ପାଇଁ ହିଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ହେବ ମଧ୍ୟ। ଲୋନ୍ ସମସ୍ୟା ଦେଖାଦେଇପାରେ, କିନ୍ତୁ ଆପଣଙ୍କର ଯେଉଁ ଜାଗାରେ ଆଜି ଯେଉଁ କଥା କହିଥିବେ ସେ କଥାକୁ ଯେମିତି ଆଗକୁ ଆପଣ ରଖିପାରିବେ ସେଇଭଳି କମିଟମେଣ୍ଟ ଆଜି କରନ୍ତୁ, ନହେଲେ ଆଜି ଆପଣଙ୍କର କଥା ସାମ୍ନା ବ୍ୟକ୍ତିକୁ ସୁନ୍ଦର ଲାଗିବ, ଭଲ ଲାଗିବ, ପ୍ରଶଂସା କରିବେ, କିନ୍ତୁ ସେ କଥାକୁ ଯଦି ଆପଣ ଫ୍ୟୁଚର ରଖି ନପାରିଲେ ତାକୁ ନେଇ ଇସୁ ହେବ। ତେଣୁ ଆଜି ଯେତେବେଳେ ଯାହାକୁ ଯେଉଁ କମିଟମେଣ୍ଟ କରୁଛନ୍ତି ତାକୁ ଭାବି ଚିନ୍ତି କରନ୍ତୁ। ଶୁଭରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ବହୁତ ଖୁସି ରହିବେ, ସନ୍ତାନ ସୁଖ ମିଳିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ, ଅର୍ଥ ଆସିବ, ମାନସିକ କଷ୍ଟ ଦୂର ହେବ, ଗୁରୁ ପ୍ରାପ୍ତି ହେବ, ଗୁରୁଙ୍କ ଆଶୀର୍ବାଦ ମିଳିବ, ଯାହା ଚାହୁଁଥିଲେ ତାହା ପାଇବେ, ଭଲ ଖାଦ୍ୟ ମିଳିବ, ଉପହାର ମିଳିବ, ଖୁବ୍ ଭଲ ଜାଗାକୁ ଆଜି ବୁଲିବାକୁ ଯିବେ, ବୁଲିଯିବା ପାଇଁ କିଛି ଅଫର୍ ଆସିପାରେ, ବିଦେଶରୁ ଖୁସି ଖବର ଆସିବ, ଘରେ ମଧ୍ୟ ଆପଣ ବହୁତ ଭଲରେ ଦିନ କାଟିବେ, ଯେଉଁ ପରିବେଶ ଭିତରେ ରହିବେ ସେ ପରିବେଶ ପୁରା ଆଧ୍ୟାତ୍ମିକ ପରିବେଶ ଭଳି ଆପଣଙ୍କୁ ଲାଗିବ, ନିଜ ପସନ୍ଦର ଜାଗାକୁ ମଧ୍ୟ ଯାତ୍ରା କରିବେ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭଙ୍କ 2-7% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର, ହଳଦୀ ଏବଂ ଗଙ୍ଗା ଜଳ ପକାଇ ଏହାକୁ ଆପଣ ଅଶୋକ ବୃକ୍ଷମୂଳରେ ଢାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏତେ ଥିଲା ମେଷ ରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।